ବ୍ୟବସ୍ଥାର ବାବୁଗିରିକୁ ବାଣ ପିନ୍ଧିବେ ନଡ୍ଡା, ବାରୁଦ ଭରୁଛି ବିଜେପି, ନଡ୍ଡା ମାରିବେ ତିଆସିଲି। ନଡ୍ଡାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବଡ଼ ବାର୍ତ୍ତା ନେଇଯିବ ବିଜେପି। ରାଜ୍ୟରେ ଗଣତନ୍ତ୍ର ନୁହେଁ ବାବୁତନ୍ତ୍ର ଚାଲୁଥିବା କହି ସାତ ଦିନ ହେବ ସରକାରଙ୍କ ଉପରେ ଘନ ଘନ ଶାଣିତ ଆକ୍ରମଣ କରୁଛି ବିଜେପି। ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲାଉଛନ୍ତି, ଟେକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ସେ ଜିଲ୍ଲାର ମନ୍ତ୍ରୀମାନେ ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳର ଶୀର୍ଷ ନେତୃତ୍ୱ, ସାଂସଦ, ବିଧାୟକ ଓ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ ପ୍ରସଙ୍ଗକୁ ମୁତା ମାହୋଲ ବନାଇବାରେ ଲାଗିଛନ୍ତି। ଆସୁଥିବା ନିର୍ବାଚନରେ ପଦ୍ମ ଦଳର ମୁଖ୍ୟ ନାରା ହୋଇପାରେ ବାବୁତନ୍ତ୍ର ହଟାଓ ଗଣତନ୍ତ୍ର ବଞ୍ଚାଓ। ବଜାଉଛି ଏ ପ୍ରସଙ୍ଗକୁ ନେଇ କଳାହାଣ୍ଡିରେ ସମାବେଶରେ କିଛି ବିସ୍ଫୋରକ ମନ୍ତବ୍ୟ ରଖିପାରନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ନଡ୍ଡାଙ୍କ ଏହି ବାର୍ତ୍ତାକୁ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁରେ ପହଞ୍ଚାଇବା ଲାଗି ଦଳ ପ୍ରସ୍ତୁତ କରିଛି ଯୋଜନା। ମୋଦି ସରକାରଙ୍କ 9 ବର୍ଷର ସଫଳତା ଏବଂ ଲୋକାଭିମୁଖୀ ଯୋଜନାର ଗୋଟି ଗୋଟି କରି ହିସାବ ଦେବେ ଜଗତ ପ୍ରସାଦ ନଡ୍ଡା। ଓଡ଼ିଶାରେ ତ ଅଭାବନୀୟ ପରିସ୍ଥିତି ହେଇଛି, ମୁଁ ଗୋଟେ ଜିନିଷ ବିଚିତ୍ର ଜିନିଷ ଦେଖୁଛି, ଇଏ ବୋଧେ କଳି ଯୁଗ। ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲାଉଛନ୍ତି, ଟେକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ସେ ଜିଲ୍ଲାର ମନ୍ତ୍ରୀମାନେ ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି। ଆମେ ଯୋଉ ବିଷୟ କହୁଛୁ ସେଟା ଡିବେଟ୍ ବିଷୟ, ଯୋଉ ଡିବେଟ୍ଟା ହେବା ଉଚିତ, ଯେ ଯାହାର ଲକ୍ଷ୍ମଣ ରେଖା କେହି ଟପିବା ଉଚିତ ନୁହେଁ, ଆମେ ଲକ୍ଷ୍ମଣ ରେଖା ଟପିବା ଉଚିତ ନୁହେଁ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ସମ୍ବିଧାନ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେ ବିଷୟ ଲୋକଙ୍କ ପାଖକୁ ଆମେ ଛାଡ଼ିଛୁ। ପଶ୍ଚିମ ଓଡ଼ିଶା ସଂଗଠନକୁ ନେଇ ରଣନୀତି ତିଆରି କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5ଟି ସିଟ୍ ଏବଂ ରାଜ୍ୟରେ ମୋଟ 8 ଆସନ ସହ 38.37% ଭୋଟ ପାଇଥିଲା ବିଜେପି। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ମାତ୍ର ବିଜେଡି ଓ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ସେହିପରି ବିଧାନସଭାରେ ବିଜେପିର ଭୋଟ ହାର ଥିଲା 32.6%, ବିଜେଡି 44.8% ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା ମାତ୍ର 16.7% ଭୋଟ। ତେଣୁ 2024ରେ 50%ରୁ ଅଧିକ ଭୋଟ ସହ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନର ଲକ୍ଷ୍ୟ ରଖିଛି ବିଜେପି। ସେପଟେ ନଡ୍ଡାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି ପ୍ରତିକ୍ରିୟା ରଖିଛି ବିଜେଡି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ସଂଗଠନକୁ ଅଭିବୃଦ୍ଧି କରିଛି, ବୁଥର କାର୍ଯ୍ୟକ୍ରମକୁ ବଢ଼େଇଛି, ନିଶ୍ଚିତ ଭାବରେ ତାଙ୍କର ଗସ୍ତ ଆମକୁ ଆହୁରି ଶକ୍ତି ଦେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ 2024ରେ ଓଡ଼ିଶାରେ ସରକାର କରିବ ତାର ଏକ ନିଶ୍ଚିତ ଭାବରେ ଏ ଗସ୍ତର ପ୍ରଭାବ ପଡ଼ିବ। ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ ହେବାକୁ, ସେ ଏବେ 2 ଅଙ୍କ ପୂରନ୍ତୁ। ମନମୋହନ ସାମଲ ଯୋଉ କହୁଥିଲେ ଆମେ ଏଥର ପୁଣି ବିଜେପି, ଏବେ ତ ସେ 2 ଅଙ୍କ ପୂରନ୍ତୁ। ବିଜେଡି ଏବେ ଯେତିକି ଆସନ ଆସିଥିଲା ଆହୁରି 10-15 ଆସନ ଅଧିକ ଆସିବ, ସେମାନେ ବିଜେପି ଇଏ ପୁରା ଜିରୋ ହେଇଯିବ। 22 ଓ 23 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟସୂଚୀ ଅନୁସାରେ 22 ତାରିଖ ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଭବିଷ୍ୟତ ରୋଡ୍ମ୍ୟାପ୍ ତିଆରି କରିବେ ନଡ୍ଡା। ପରବର୍ତ୍ତୀ ସମୟରେ 23 ତାରିଖ କଳାହାଣ୍ଡି ଗସ୍ତରେ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭବାନୀପାଟଣାରେ ପହଞ୍ଚି ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ସମାବେଶରେ ନଡ୍ଡା ଯୋଗ ଦେବେ। ଏହାପରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ କର୍ମକର୍ତ୍ତାଙ୍କୁ ସଂଗଠନ ମଜବୁତ ଓ 24 ମହାସମର ବିଜୟ ପାଇଁ ଗୁରୁମନ୍ତ୍ର ଦେବେ ନଡ୍ଡା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।